ଆଜି ଅଠେଇଶ ବାର ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ଦାନ ସର୍ବଦା ପାତ୍ରକୁ ଦେବାର ଅଛି ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ ପ୍ରତ୍ୟେକଙ୍କର ନାଡ଼ି ବା ହାବଭାବକୁ ଦେଖ ଯେ ଶୁଣିବା ସମୟରେ ତାଙ୍କ ମନ କୁଆଡ଼େ ଯାଉଛି ପ୍ରଶ୍ନ ପବିତ୍ର ଦୁନିଆକୁ ଯିବା ପାଇଁ ତୁମେମାନେ ବହୁତ ବଡ଼ ପରହେଜ ବା ମିଥାଚାର ରକ୍ଷା କରୁଛ ତୁମର ମିତାଚାର କ'ଣ ଉତ୍ତର ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରହିବା ହିଁ ସବୁଠାରୁ ବଡ଼ ମିତାଚାର ଆମର ତ୍ୟାଗ ହେଉଛି ସାରା ବିଶା ବିଶାଳ ପୁରୁଣା ଦୁନିଆର ତ୍ୟାଗ କରିବା ଆମର ଗୋଟିଏ ଆଖିରେ ମିଠା ଘର ବା ଶାନ୍ତିଧାମ ରହିଛି ଏବଂ ଅନ୍ୟ ଆଖିରେ ରହିଛି ମିଠା ରାଜଧାନୀ ଏହି ପୁରୁଣା ଦୁନିଆକୁ ଦେଖି ମଧ୍ୟ ନ ଦେଖିବା ଏହା ବହୁତ ବଡ଼ ମିତାଚାର ଏହି ମିତାଚାର ଦ୍ୱାରା ହିଁ ଆମେ ପବିତ୍ର ଦୁନିଆକୁ ଯାଉଛୁ ମୁଖ୍ୟ ସାର୍ ପଏଣ୍ଟ ୱାନ୍ ଏହି ବାନପ୍ରସ୍ଥାବସ୍ଥାରେ ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବା ବ୍ୟତୀତ ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ ପୁରା ପୂରା ନଷ୍ଟମା ହେବାକୁ ପଡ଼ିବ ଦୁଇ ନମ୍ବର ବୁଦ୍ଧିଯୋଗ ଦ୍ୱାରା ବେହଦର ତ୍ୟାଗ କରି ଆତ୍ମିକ ଯାତ୍ରା କରିବାକୁ ହେବ ସୀମତ ଆଧାରରେ ପବିତ୍ର ହୋଇ ଭାରତର ସ୍ୱଚ୍ଛାସେବା କରିବାକୁ ହେବ ଆଜିର ବରଦାନ ଶ୍ରେଷ୍ଠ କର୍ମରୂପୀ ଡାଳରେ ଲଟକିବା ପରିବର୍ତ୍ତେ ଉଡ଼ନ୍ତା ପକ୍ଷୀ ହୋଇ ହିରୋପାଟ ଧରି ହୁଅ ସଙ୍ଗମ ଯୁଗରେ ତୁମେମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ ସେଗୁଡ଼ିକ ହେଉଛି ହୀରାର ଡାଳ ତେବେ ଏହି ସଙ୍ଗମ ଯୁଗରେ କର୍ମ ଯେତେ ବି ଶ୍ରେଷ୍ଠ ହୋଇଥାଉ କିନ୍ତୁ ସେହି ଶ୍ରେଷ୍ଠ କର୍ମର ବନ୍ଧନରେ ବାନ୍ଧି ହୋଇଯିବା ଅଥବା କୌଣସି ବିନାଶୀ କାମନା ରଖିବା ଏହା ହେଉଛି ସୁନାର ଜଞ୍ଜିର ତେଣୁ ଏହିଭଳି ସୁନାର ଜଞ୍ଜିରରେ ବା ହୀରାର ଡାଳରେ ଲଟକିବାର ନାହିଁ କାହିଁକିନା ବନ୍ଧନ ତ ବନ୍ଧନ ହିଁ ଅଟେ ସେଥିପାଇଁ ବାପଦାଦା ସମସ୍ତ ଉଡ଼ନ୍ତା ପକ୍ଷୀ ସନ୍ତାନମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ଏଭଳି ସମସ୍ତ ବନ୍ଧନ ଗୁଡ଼ିକରୁ ବା ସୀମା ସରହଦକୁ ଅତିକ୍ରମ କରି ହିରୋପାଟ ଧାରୀ ହୁଅ ସ୍ଲୋଗାନ ଭିତରର ସ୍ଥିତିର ଦର୍ପଣ ହେଲା ଚେହେରା ତେଣୁ ତୁମର ଚେହେରା କେବେବି ଶୁଖିଲା ଦେଖା ନଯାଉ ଖୁସି ବାସିବା ଦେଖାଯାଉ ଓମ୍ ଶାନ୍ତି